ଆପଣ ଯୋଉ ପ୍ୟାଟିଂସ ଗୁଡାକ ପାଇଛନ୍ତି ମୁଁ ଜାଣିନି ଆପଣ ମାନଙ୍କ ସହିତ କୋଉମାନେ ସେୟାର କରିଛନ୍ତି, କିନ୍ତୁ ସେଇଟା ଗୋଟେ ଗ୍ରୁପର କଥା, ତ ଯାହା ବିଷୟରେ ଆମେ ମାନେ କଥା ହେଇଛୁ, ଟୁଟୁ ନାୟକ ବୋଲି, ଟୁଟୁ ଭାଇ ବୋଲି ସମସ୍ତେ ଜାଣନ୍ତି ତାଙ୍କୁ, ଗୋଟେ ବହୁତ ବଡ ପ୍ରଡ୍ୟୁସରର ମାନ୍ୟତା ଦିଆଯାଏ ଆମ ଇଣ୍ଡଷ୍ଟ୍ରିରେ। ତାଙ୍କ ସହିତ ମୋର ଗୋଟେ ସିନେମାକୁ ନେଇକି ଡିସ୍କସନ ବସିଥିଲା, ଆଉ ଡିସ୍କସନ ପରେ ସେ ମତେ ସେତେବେଳକୁ ପ୍ରାୟ ରାତି 9টা 10টা বাজিয়ে 10টা বাজিয়ে যাইଥିଲା। ସେ ତାପରେ ପ୍ରିଫର କରୁଥିଲେ ମତେ ଅଫର କରିଥିଲେ ଦେଖା ହବା ପାଇଁ ଗୋଟେ କ୍ଲବରେ, ଭୁବନେଶ୍ୱର କ୍ଲବ, ମୁଁ ମନା କରିଦେଇଥିଲି ଯେହେତୁ ରାତି 10টা বাজিয়ে যାଇଥିଲା। ସେତେବେଳେ ମୋର ଆଉ ଗୋଟେ ସିନେମାର ସୁଟିଂ ଚାଲିଥିଲା, ହାଇ କୃଷ୍ଣ, ମନୋଜ ମିଶ୍ରଙ୍କର। ତ ଯେତେବେଳେ ମୁଁ ମନା କରିଦେଇଥିଲି, ତା ପରଦିନ ମୁଁ ସେ ପ୍ରୋଜେକ୍ଟରୁ ଆଉଟ ହେଇଯାଇଥିଲି। ଆଉ ମୁଁ ଆଉଟ ହେଇଗଲା ପରେ ମୁଁ ଶୁଣିବାକୁ ପାଇଲି କି ସିଏ ସମସ୍ତଙ୍କୁ ବୁଲି ବୁଲି ଯାଇକି ମୋର ପର୍ସନାଲ ଲାଇଫ ବିଷୟରେ, ମୋର ମୁଁ କାହା ସହ କଣ ଅଛି, ମୋର ବନ୍ଧୁମାନଙ୍କୁ ନେଇକି, ମୋର ସାଙ୍ଗମାନଙ୍କୁ ନେଇକି ସେ ବହୁତ ହି ଗନ୍ଧିଆ ଭାବରେ ଲୋକମାନଙ୍କୁ କହିଛନ୍ତି, ଯୋଉଥିପାଇଁ କି ମୋର ବହୁତ ସାରା କାମ ପଡି, ମାନେ ମୋର 2-3ଟା ସିନେମା ମୁଁ କରିପାରିଲି। ସୋ ସେଇଟା ଗୋଟେ ବହୁତ ଜାସ୍ମିନ, ମତେ ପ୍ରଥମେ କୁହନ୍ତୁ, ଇଏ ଯୋଉ ଚାଟିଂ ଭାଇରାଲ ହେଉଛି, ଇଏ ଚାଟିଂ ପଛରେ ସତ୍ୟତା କ'ଣ? ଇଏ ଆପଣମାନେ କଥା ହଉଥିଲେ ସମସ୍ତେ, ଏବଂ ସେ ଗ୍ରୁପରେ କିଏ କିଏ ଅଛନ୍ତି? ପ୍ରଥମେ ଟୁଟୁ ନାୟକ ନାଁ କାହିଁକି ଉଠିଲା? ଏ ସବୁ ବାବଦରେ ଡିଟେଲ୍ସରେ ଆପଣଙ୍କୁ ଟିକେ ତଥ୍ୟ ଚାହିଁବି ପ୍ରଥମେ। ଆମର ସେଟା ଗୋଟେ ଗ୍ରୁପ ଅଛି, ଗ୍ରୁପରେ ସମସ୍ତେ ନିଜ ନିଜର ଓପିନିୟନ ଦଉଥିଲେ, ସମସ୍ତେ ନିଜ ନିଜର ପ୍ରୋବ୍ଲେମ ଦଉଥିଲେ। ପ୍ରଥମେ ଆରମ୍ଭ ହେଇଛି ଆଉ ଗୋଟେ ଟପିକରୁ, ସେ ଟପିକରୁ ଆସିକି ଏ ଟପିକରେ ପହଞ୍ଚି ଗଲେ ଆମମାନେ, ଯେହେତୁ ସମସ୍ତେ ନିଜ ନିଜର ଓପିନିୟନ ଦଉଥିଲେ, ସେଇଠି ମୁଁ ବି ମୋ ଓପିନିୟନ ଦେଇଛି ଯୋଉଟା ହଉଛି ସତ କଥା। କିନ୍ତୁ ଏ ଜିନିଷଟାକୁ ଆମେ ସମସ୍ତେ ଜାଣିବା ଦରକାର କି ଆକ୍ଚୁଆଲି କିଛି ଲୋକ, ମାନେ ଆମ ଇଣ୍ଡଷ୍ଟ୍ରି ଖରାପ ନୁହେଁ, କିନ୍ତୁ କିଛି ଲୋକଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରି ଖରାପ ହେଇଯାଉଛି। ଖାଲି ପ୍ରଡ୍ୟୁସର ନୁହେଁ, ମୁଁ ଏଠି କହିବା ପାଇଁ ଚାହିଁବି ଯେ କିଛି ଚ୍ୟାନେଲ ଲୋକମାନେ ଅଛନ୍ତି ଯୋଉମାନେ ଆର୍ଟିଷ୍ଟ ମାନଙ୍କର କାମକୁ ବହୁତ ହି ହାର୍ମ କରନ୍ତି, ଆଉ ତାଙ୍କୁ କାଷ୍ଟ କରନ୍ତି ନାହିଁ। ଇଭେନ୍ ତାଙ୍କୁ ଯଦି ଅଲଗା କୋଉ ମାନେ କାଷ୍ଟ କରିବାକୁ ଚାହାନ୍ତି, ସେମାନେ କାଷ୍ଟ କରିବାକୁ ଦିଅନ୍ତି ନାହିଁ। ଆପଣଙ୍କର ଏ ଯୋଉ ଚାଟିଂ ଭାଇରାଲ ହେଉଛି, କେଉଁ କେଉଁ ଅଭିନେତ୍ରୀ ମାନେ ଆପଣଙ୍କ ସହିତ ଅଭିଯୋଗ ଆଣିଥିଲେ ବା ଆପଣଙ୍କ କଥାରେ ହଁ ମିଶେଇଥିଲେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟୁଟୁ ନାୟକ ସହିତ ବା ସଞ୍ଜୟ ନାୟକ ସହିତ ଆଉ କାହା କାହା ବିରୋଧରେ ଏମିତି ସଙ୍ଗୀନ ଅଭିଯୋଗ ଆସୁଛି କି ଇଣ୍ଡଷ୍ଟ୍ରିରେ? ମୁଁ ଆଜ୍ଞା ଜାଣିନି, ମୁଁ କେବଳ ନିଜ କଥା କହିଲି। ମୋ ସହ ଯାହା ହେଇଛି, ମୋ ସହ ସେ ଯାହା କରିଛନ୍ତି, ମତେ ଯେତିକି ଜାଗାରେ ସେ ମୋର କ୍ୟାରେକ୍ଟରକୁ ଗୋଟେ ଅଲଗା ୱେରେ ରିପ୍ରେଜେଣ୍ଟ କରିଛନ୍ତି, ମୋର ଯେତିକି କାମ ତାଙ୍କ ପାଇଁ ଯାଇଛି, ମୁଁ ସେଇ ବିଷୟରେ ଆଜ୍ଞା କହିପାରିବି ଯାହା ମୋ ସହିତ ହେଇଛି। ମୁଁ ଅନ୍ୟ ତା ବ୍ୟତୀତ ଅନ୍ୟ କୌଣସି କଥା କହିପାରିବି ନାହିଁ। ଖାଲି ଟୁଟୁ ନାୟକ ନୁହେଁ, ଏମିତି ବହୁତ ଜଣ ଅଛନ୍ତି ଯୋଉମାନଙ୍କର ମୋ ସହିତ ମୁହାଁମୁହିଁ ହେଇଛି, ଆଉ ଯୋଉମାନଙ୍କର ମୋ ସହିତ ଏବେ ବହୁତ ହି ଅଧିକ ପ୍ରୋବ୍ଲେମ ଚାଲିଛି, ମୁଁ ସେ ସମସ୍ତଙ୍କ ନାଁ କହିପାରିବି, ମତେ କାହା ନାଁ ନବାରୁ ଡର ନାହିଁ। ଗ୍ରୁପରେ ଏ ଆଲୋଚନା ମଧ୍ୟ କରାଯାଇଛି ଯେ ନ୍ୟୁ କମର୍ସ ଯେଉଁମାନେ ରହିଛନ୍ତି, ଯାହାଙ୍କ ପାଖରେ ପ୍ରତିଭା ରହିଛି, ସେମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ହଇରାଣ କରାଯାଉଛି ଏବଂ ସେମାନଙ୍କୁ ପ୍ରୋଫେସନାଲ ମିଟିଂ ପରେ ପର୍ସନାଲ ମିଟିଂ ପାଇଁ ଡକାଯାଉଛି। ଏ କଥା ଆପଣଙ୍କ କ୍ଷେତ୍ରରେ କେତେ ସତ୍ୟାସତ୍ୟ? ଏବଂ ପୁରା କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ମୁହଁରୁ। ନ୍ୟୁ କମର୍ସ ମାନେ ଯେତେବେଳେ ଅଡିସନ ଦେବାକୁ ଆସନ୍ତି, ଖାଲି ଆମ ଇଣ୍ଡଷ୍ଟ୍ରି ନୁହେଁ, ଆପଣ ଯେକୌଣସି ଇଣ୍ଡଷ୍ଟ୍ରିକୁ ଯିବେ, କର୍ପୋରେଟ ଲାଇନ ହଉ, ଏଣ୍ଟରଟେନମେଣ୍ଟ ଫିଲ୍ଡ ହଉ, କିମ୍ବା କୌଣସି ବି, ଇଭେନ ଆପଣ ସ୍କୁଲ କଲେଜ ଯୋଉଠି ବି ଯାଆନ୍ତୁ, ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ଯେକୌଣସି ଫିଲ୍ଡରେ ଆପଣ ଯାଆନ୍ତୁ, କମ୍ପ୍ରମାଇଜ କରିବା ଆଉ ଆଗକୁ ବଢିବା ଗୋଟେ ବହୁତ ହି କମନ ଜିନିଷ, ତ ସେଟା ସବୁ ଜାଗାରେ ଥାଏ, କିନ୍ତୁ ସେଟା ଆମମାନଙ୍କ ଉପରେ ଡିପେଣ୍ଡ କରେ, ଆମମାନେ ତାକୁ କେମିତି ଆଗକୁ ଫେସ୍ କରିବୁ ଆଉ କେମିତି ନେଇକି ଯିବୁ। ଡେଫିନେଟଲି ନ୍ୟୁ କମର୍ସ ମାନଙ୍କ ପାଇଁ ବି ସେମ୍ ପ୍ରୋବ୍ଲେମ ଆସୁଥିବ, ମୁଁ ଯେତିକି ଜାଣିଛି, ମତେ ଯେତିକି ମୋ ସହିତ ଯଦି ହେଇପାରୁଛି 7 ବର୍ଷ କାମ କରି ସାରିଲା ପରେ ଇଣ୍ଡଷ୍ଟ୍ରିରେ, ତ ଡେଫିନେଟଲି ନ୍ୟୁ କମର୍ସ ମାନଙ୍କ ସହିତ ବି ଦରକାରରୁ ଅଧିକ ହଉଥିବ।